ବିପର୍ଯ୍ୟସ୍ତ ଅବସ୍ଥାରେ ଢେଙ୍କାନାଳ ଜୋରନ୍ଦା ମହିମା ଗାଦି ଶୂନ୍ୟ ମନ୍ଦିର। ନା ଏଠି ବିକାଶ ହେଉଛି, ନା ସରକାରୀ ବାବୁଙ୍କ ପାଦ ପଡ଼ୁଛି। ମାଳମାଳ ସମସ୍ୟାରେ ବିଶ୍ୱ ପ୍ରସିଦ୍ଧ ମହିମା ପୀଠ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଜୋରନ୍ଦା ଗାଁରେ ରହିଛି ବିଶ୍ୱ ପ୍ରସିଦ୍ଧ ମହିମା ପୀଠ। ଏହିଠାରେ ହିଁ ସାରା ବିଶ୍ୱରେ ମହିମା ଧର୍ମର ପ୍ରଚାର ପ୍ରସାର ହେବା ସହ ଆଦୃତ ଲାଭ କରିଥିଲା। ମହିମା ଧର୍ମର ଆଦିଗୁରୁ ମହିମା ସ୍ୱାମୀ 1876 ମସିହାରେ ଏହିଠାରେ ହିଁ ପ୍ରାଣତ୍ୟାଗ କରିଥିଲେ। ସେବେଠୁ ଏଠି ପ୍ରତିଷ୍ଠା ହୋଇଛି ମହିମା ଗାଦି। ହେଲେ ଏବେ ବିପର୍ଯ୍ୟସ୍ତ ହୋଇପଡ଼ିଛି ପୀଠ, ଲାଗୁଛି ସତେ ଯେମିତି ଏଠି ବିକାଶର ପାଦଚିହ୍ନ ପଡ଼ିନି। ଏଇ ଧାମ ମହିମା ଧର୍ମର କେନ୍ଦ୍ରପୀଠସ୍ଥଳୀ। ଏଇଠିକି ଶହ ଶହ ସଂଖ୍ୟାରେ ସାଧୁ ସନ୍ନ୍ୟାସୀମାନେ ଆସନ୍ତି, ଭକ୍ତମାନେ ହଜାର ହଜାର ସଂଖ୍ୟାରେ ଏଠିକି ଆସନ୍ତି। ଏଇଠି ସରକାରୀ ଅନୁଦାନ କିଛି ନାହିଁ, ଜାଗାର କୌଣସି ଡେଭଲପ୍ ହେବା ଏସବୁ ହେଇପାରୁନାହିଁ। ଖାଲି ପଡ଼ିଆ ପଡ଼ି ରହିଛି, ଅପରିଷ୍କାର ହେଇ ପଡ଼ି ରହିଛି, ରାସ୍ତାଘାଟ ମାଟି ଗୋଡ଼ି ହେଇକି ଅଛି। ରାସ୍ତାର ଆବଶ୍ୟକତା ଅଛି, ଏଇଠି ପାର୍କର ଆବଶ୍ୟକତା ଅଛି, ପୁଷ୍କରିଣୀର ପୁନରୁଦ୍ଧାର ଆବଶ୍ୟକତା ଅଛି, ଆଲୋକର ଆବଶ୍ୟକତା ଅଛି। ମଠ ମନ୍ଦିରର ପୂର୍ଣ୍ଣାଙ୍ଗ ହେଇପାରିନି, ସେ ତାର ଆବଶ୍ୟକତା ଅଛି। ଏମିତି ବିଭିନ୍ନ ପ୍ରକାର ଆବଶ୍ୟକତା ଅଛି। ବିଶ୍ୱ ପ୍ରସିଦ୍ଧ ମହିମା ଧର୍ମ ମହିମା ଧାମ, ତେଣୁ ବିଶ୍ୱ ପ୍ରସିଦ୍ଧ ମହିମା ଧର୍ମ କେବଳ ଡାକରା ଉପରେ ରହିଯାଉଛି ସିନା, ହେଲେ ତା ପାଇଁ କୌଣସି ଯେଉଁ ଅନୁସାରେ ଏହାର ଆନୁଷଙ୍ଗିକ ଉନ୍ନତି ହେବା କଥା ସେ ଅନୁସାରେ ଉନ୍ନତି କିଛି ହେଇପାରୁନାହିଁ। ଆମେ ସରକାରଙ୍କୁ ମଧ୍ୟ ଜଣାଇଛୁ, ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛୁ, କଲେକ୍ଟରଙ୍କୁ ଜଣାଇଛୁ, ଆମର MLA MP ସମସ୍ତଙ୍କୁ ମଧ୍ୟ ଜଣାଇଛୁ। ହେଲେ ସେମାନଙ୍କର କ'ଣ ପାଇଁ ଆଗ୍ରହ ନ ଆସୁଛି ସେ ମହାପ୍ରଭୁ ଜାଣିବେ। ସରକାର ତ କାହିଁ କିଛି ସେମିତି ଆଖି ଦୃଷ୍ଟିଆ କିଛି କାମ ହେଇନି, କେବଳ ମଠ ତାଙ୍କର ବାବାମାନଙ୍କର ଯେତିକି ତାଙ୍କର ପ୍ରଚେଷ୍ଟା ଯେତିକି ଯାହା ହେଇଛି, କିନ୍ତୁ ପ୍ରଶାସନର କିଛି ଏପର୍ଯ୍ୟନ୍ତ କିଛି କାମ ହେଇନି। କାହିଁକିନା ରାସ୍ତାଘାଟ ଯାହା ଯେମିତି ଯଦି ଅଛି, ଆଉ ତା ଆଲୋକୀକରଣ କିଛି ନାହିଁ, ଆଉ ଗୋଟେ ବଡ଼ ପୋଖରୀ ଅଛି, ସେ ପୋଖରୀର ପୁନରୁଦ୍ଧାର ହେଇପାରୁନି। ଦୁଇଟା ପୋଖରୀ ରହିଛି, ସେଥିରେ ଯଦି ପାର୍କ ଗୋଟେ ବ୍ୟବସ୍ଥା କରାଯାଆନ୍ତା, ଲୋକଙ୍କ ମନୋରଞ୍ଜନ ହେଇପାରନ୍ତା, ଆଉ ଏଥିରେ ବୋଟିଂ ଫୋଟିଂ ହେଲେ ଲୋକମାନେ ଅଧିକ ଆକୃଷ୍ଟ ହେଇକି ଆସିପାରନ୍ତେ, ଗୋଟେ ପର୍ଯ୍ୟଟନସ୍ଥଳୀ ହିସାବରେ ଆସନ୍ତେ, ଆଉ ଏହାର ଧର୍ମଧାମର ଟିକେ ମହିମା ବି ବଢ଼ନ୍ତା। ନଜର ପକାନ୍ତୁ ଏ ଭିଜୁଆଲ ଉପରେ, ଏ ହେଉଛି ମୁଖ୍ୟ ଦ୍ୱାରଠାରୁ ଗାଦିକୁ ପ୍ରବେଶ କରିବାର ରାସ୍ତା। କେମିତି ଅସରାଏ ବର୍ଷାରେ ବେହାଲ ହୋଇଛି ରାସ୍ତାର ଅବସ୍ଥା। ପାନୀୟ ଜଳ ସମସ୍ୟା କଥା ନ କହିଲେ ଭଲ, ଯାତ୍ରୀଙ୍କ ପାଇଁ ବିଶ୍ରାମଗାରଟିଏ ବି ନାହିଁ। ସଞ୍ଜ ନଇଁଲେ ଚାରିଆଡ଼େ ଅନ୍ଧାର। ଏହା ଏକ ବିଶ୍ୱ ପ୍ରସିଦ୍ଧ ଐତିହାସିକ ପୀଠ ହୋଇଥିବା ସତ୍ତ୍ୱେ ଏଠାରେ ଏକ ଉନ୍ନତ ମାନର ଲାଇବ୍ରେରୀ ନାହିଁ, ଫଳରେ ମହିମା ଧର୍ମ ବିଷୟରେ ବିଶେଷ କିଛି ଜାଣିପାରୁନାହାନ୍ତି ଏଠାକୁ ଆସୁଥିବା ପର୍ଯ୍ୟଟକ। ସନ୍ଧ୍ୟା ହେଲେ ଆଲୋକର ବ୍ୟବସ୍ଥା ନାହିଁ, ବାହାରୁ କିଛି ତୀର୍ଥଯାତ୍ରୀ ଆସିଲେ ସେମାନଙ୍କର ଶୌଚାଳୟ ନାହିଁ, ରହିବା ପାଇଁ ସୁବିଧା ନାହିଁ, ଖାଇବା ପିଇବାର ସେମିତି ବିଶେଷ ସୁବିଧା କିଛି ନାହିଁ। ତାପରେ ଏଠି ଏତେ ବଡ଼ ମଠ ମନ୍ଦିର ତିଆରି ହୋଇଛି, କେଉଁଠି ଜଣେ ପର୍ଯ୍ୟଟକ ଆସିଲେ ଏ ଧର୍ମ ବିଷୟରେ ଯଦି କାହାକୁ ପଚାରେ ତାହେଲେ କିଛିଟା ଜାଣିବ। ଆଜି ଜୋରନ୍ଦା ବହୁ କ୍ଷେତ୍ରରେ ଅବହେଳିତ, ସେଠି ସାରା ଭାରତବର୍ଷ ବିଦେଶରୁ ମଧ୍ୟ, ନେପାଳରୁ, ବାଂଲାଦେଶରୁ ମଧ୍ୟ ମହିମା ଧର୍ମାବଲମ୍ବୀମାନେ ଆସନ୍ତି। ଅଥଚ ସେଠି ଗୋଟେ ସ୍ୱାସ୍ଥ୍ୟ ସେବାର, ସେ ସାଧାରଣ ସ୍ୱାସ୍ଥ୍ୟ କେନ୍ଦ୍ରଟି ଅଛି, ସେଠି ଗୋଟେ ସ୍ୱତନ୍ତ୍ର ଭଲ ଚିକିତ୍ସାଳୟ ବ୍ୟବସ୍ଥା ନାହିଁ। ଜୋରନ୍ଦା ଭିତରର ସୌନ୍ଦର୍ଯ୍ୟକରଣ ଦିଗରେ ଗୋଟିଏ ମହିମା ଉଦ୍ୟାନ ବଡ଼ କରି ଭଲ ଲୋକଙ୍କୁ ଆକର୍ଷିତ କଲା ଭଳିଆ, ବିଶ୍ରାମ ନେଲା ଭଳିଆ ମହିମା ଉଦ୍ୟାନ ସେଠି ନାହିଁ, ଏବଂ ସେଠି ସ୍ୱଚ୍ଛତା ମଧ୍ୟ ଠିକ୍ ଭାବରେ ରକ୍ଷା କରାଯାଇପାରୁନାହିଁ। ଆଲୋକର ମଧ୍ୟ ବ୍ୟବସ୍ଥା ଆହୁରି ଅଧିକ ଦରକାର ହେଉଛି। ରେଳ ସଂଯୋଗ ବି ନାହିଁ ସିଧାସଳଖ, ଢେଙ୍କାନାଳରୁ ମଧ୍ୟ ସେ 25 କିଲୋମିଟର ଦୂର, ଢେଙ୍କାନାଳରୁ ମଧ୍ୟ ସେଥିପାଇଁ ରେଳ ସଂଯୋଗ କରାଯାଇପାରନ୍ତା। କିନ୍ତୁ ତାକୁ ଏଭଳି ଭାବରେ ସେ ଗାଦିପୀଠ ପ୍ରତି ଯେତିକି ସରକାରଙ୍କର ଦୃଷ୍ଟି ରହୁଛି, କେନ୍ଦ୍ର ହେଉ ବା ରାଜ୍ୟ ହେଉ, ଏ କଥା ଆମେ ବର୍ତ୍ତମାନ ଚିନ୍ତା କରିପାରୁନୁ। ଜୋରନ୍ଦା ଗାଦିର ବିକାଶକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦାଙ୍କଠୁ ଆରମ୍ଭ କରି ସଂସ୍କୃତି ଗବେଷକ। ସରକାର ଏହା ଉପରେ ଦୃଷ୍ଟି ଦେବାକୁ ଦାବି ହୋଇଛି। ଢେଙ୍କାନାଳ ଜୋରନ୍ଦାରୁ କ୍ୟାମେରାମ୍ୟାନ୍ ସତ୍ୟଜିତ ସାହୁଙ୍କ ସହ ବିପ୍ଳବ ରାଉଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।